ନମସ୍କାର ସାଙ୍ଗମାନେ, ଆପଣମାନଙ୍କ ପ୍ରିୟ ଧାରାବାହିକ ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବେ ଏକ ଜବରଦସ୍ତ। ହଁ ସାଙ୍ଗମାନେ, ଆଜି ତୋ ପାଇଁ ତୋରି ପାଇଁ ଦେଖିବେ ଯେ ଆଜି ସବୁ ଗାଁ ଲୋକ ମିଶିକି ଚିକିକୁ ମାରିବାକୁ ଆସିଥିବେ। ସେତେବେଳେ ଦେବୀମା ନିଜେ ତାଙ୍କ ଝିଅଙ୍କୁ ଚିକିକୁ ବଞ୍ଚିବାକୁ ମର୍ତ୍ତ୍ୟ ଲୋକକୁ ଆସିଥିବେ। ହଁ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଚିକିକୁ ଡାହାଣୀ ଭାବି ଗାଁ ଲୋକମାନେ ଚିକିକୁ ବହୁତ ମାରିଛନ୍ତି ଆଉ ତାଙ୍କ ମୁଣ୍ଡରୁ ମୁଣ୍ଡ ଫଟେଇ ଦେଇଛନ୍ତି। ଆଉ ପୁଣି ସେ ନିଶା କଥାରେ ପଡ଼ି ଚିକିକୁ ନିଆଁରେ ପୋଡ଼ି ଦେବା ପାଇଁ ମଧ୍ୟ ସବୁ ଗାଁ ଲୋକଙ୍କୁ ପ୍ରସ୍ତୁତ କରିଥିବ। ଚିକିକୁ ପୋଡ଼ିବା ପାଇଁ ପୂଜା ଅର୍ଚ୍ଚନା ଚାଲିଥିବ। ଯେତେବେଳେ ନିଶା କହିବ, ଶେଷ ଚିକି, ଆଜି ପାଇଁ ତୋତେ କେହି ବି ବଞ୍ଚେଇ ପାରିବେନି। ତାପରେ ଚିକି ନେହୁରା ହେଇ ଦେବୀ ମାଆଙ୍କୁ ଡାକି କହୁଛନ୍ତି ଯେ ମୁଁ ତ ଏଠି ଗୋଟେ ପାପୀକୁ ଶେଷ କରିବାକୁ ଆସିଥିଲି, ହେଲେ ଏଠି ଆଉ ଗୋଟେ ପାପୀ ନିରୀହ ଗାଁ ଲୋକମାନଙ୍କ ଦ୍ୱାରା ଫାଇଦା ଉଠାଉଛି। ପ୍ଲିଜ୍ ମମି, ମୋର ହେଲ୍ପ କର। ଏହାପରେ ସେ ନିଶା କଥାରେ ପଡ଼ି ଆସିଥିବା ଗୁଣ୍ଡାଟା ଚିକିକୁ ଚିକିଙ୍କ ଦେହରେ ନିଆଁ ଲଗେଇବାକୁ ଆସୁଥିବ। ଠିକ୍ ସେତିକିବେଳେ ବେଳେ ନିଜେ ଭକ୍ତର ନିଜ ଭକ୍ତର ରକ୍ଷା ପାଇଁ ଦେବୀ ମା ନିଜେ ସେଠି ପ୍ରକଟ ହେଇଥିବେ। ଚିକିଙ୍କ ଦେହରେ ଲାଗୁଥିବା ନିଆଁକୁ ଦେବୀ ମା ନିଜେ ଧରି ପକାଇବେ ଆଉ ଚିକିକୁ ରକ୍ଷା କରିନେବେ। ହଁ ସାଙ୍ଗମାନେ, ଚିକିକୁ ବଞ୍ଚେଇବା ପାଇଁ ଦେବୀ ମା ନିଜେ ଆସିଛନ୍ତି। ଜାଣି ଆପଣମାନଙ୍କୁ କାହାକୁ ଖୁସି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ